କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି ଅଟେ। ଏହି ରାଶିରେ ଜନ୍ମିତ ଲୋକମାନଙ୍କୁ ଚନ୍ଦ୍ରମା ପ୍ରଭାବିତ କରିଥାନ୍ତି ଏବଂ ଏମାନେ ଜଳତତ୍ତ୍ୱ ଦ୍ୱାରା ସଞ୍ଚାଳିତ ହୋଇଥାନ୍ତି। ଏହି ରାଶିର ଲୋକମାନେ ସାଧାରଣତଃ ଚଞ୍ଚଳା, ଭାବୁକ ଏବଂ ସମ୍ବେଦନଶୀଳ ହୋଇଥାନ୍ତି। ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପଞ୍ଚତତ୍ତ୍ୱରେ କର୍କଟ ରାଶି ଜଳତତ୍ତ୍ୱ ଅନ୍ତର୍ଗତ ଆସେ। ଜଳତତ୍ତ୍ୱର ପ୍ରଧାନତା ଯୋଗୁଁ ଏମାନେ ଭାବୁକ ଏବଂ ସମ୍ବେଦନଶୀଳ ଅଟନ୍ତି। ଜଳ ଯେମିତି ଯେକୌଣସି ସ୍ଥାନରେ ଜାଗା ବନାଇ ଦିଏ, ସେହିଭଳି କର୍କଟ ରାଶିର ଲୋକମାନେ ସମସ୍ତଙ୍କ ମନରେ ନିଜ ପାଇଁ ଜାଗା ବନାଇ ପାରନ୍ତି। ତାହେଲେ ଆଜି ଆସନ୍ତୁ ଜାଣିବା କର୍କଟ ରାଶିରେ ଜନ୍ମିତ ଲୋକମାନଙ୍କର ସ୍ୱଭାବ ବିଷୟରେ। କର୍କଟ ରାଶିର ଲୋକମାନେ ସମସ୍ତଙ୍କର ବହୁତ ଧ୍ୟାନ ରଖନ୍ତି। ଯୋଉଠି ବି ରୁହନ୍ତି, ସେଠି ଖୁସି ବାଣ୍ଟିଥାନ୍ତି। କିନ୍ତୁ ଏମାନଙ୍କୁ ଏକା ରହିବା ଅଧିକ ପସନ୍ଦ ହୋଇଥାଏ। ଏହି ରାଶିର ଲୋକମାନେ ଅଧିକ ମୁଡି ଅଟନ୍ତି। ସବୁ କାମ ଏମାନେ ନିଜ ମୁଡ୍ ଅନୁସାରେ କରିଥାନ୍ତି। ମୁଡ୍ ହେଲେ ବଡ଼ରୁ ବଡ଼ କାମ ବି କରିଯିବେ, କିନ୍ତୁ ଯଦି ମୁଡ୍ ନଥିବ, ତାହେଲେ ଜରୁରୀ କାମ ମଧ୍ୟ କରନ୍ତି ନାହିଁ। କର୍କଟ ରାଶିର ଲୋକମାନେ ନିଜ ଉପରେ ବହୁତ ଧ୍ୟାନ ଦିଅନ୍ତି। କଣ ପିନ୍ଧିବେ, କଣ ଖାଇବେ, ଏସବୁ ଉପରେ ବିଶେଷ ଧ୍ୟାନ ଦିଅନ୍ତି। ଏମାନେ ନିଜକୁ ସଜାଇବାରେ ମଧ୍ୟ ବହୁତ ଅଧିକ ଧ୍ୟାନ ଦେଇଥାନ୍ତି। ପ୍ରେମ ପ୍ରସଙ୍ଗରେ ଏହି ରାଶିର ଲୋକମାନେ ସବୁବେଳେ ଅସଫଳ ହିଁ ରୁହନ୍ତି। ଜୀବନର ପୁରୁଣା ସ୍ମୃତିରେ ସବୁବେଳେ ବୁଡ଼ି ରୁହନ୍ତି। ସେଥିପାଇଁ ବେଳେବେଳେ ସେମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିପାରନ୍ତି ନାହିଁ। ଏହି ରାଶିର ଲୋକମାନେ କଳ୍ପନାଶୀଳ ଅଟନ୍ତି ଏବଂ ବହୁତ ସ୍ୱପ୍ନ ଦେଖନ୍ତି ଏବଂ ଚାହାନ୍ତି କି ତାଙ୍କର ସବୁ ସ୍ୱପ୍ନ ପୂର୍ଣ୍ଣ ହେଉ। କର୍କଟ ରାଶିର ଲୋକମାନଙ୍କୁ ଭୋଜନ ପ୍ରତି ବହୁତ ଆକର୍ଷଣ ରହିଥାଏ। ଏମାନେ ଭିନ୍ନ ଭିନ୍ନ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଏହି ରାଶିରେ ଜନ୍ମିତ ଲୋକମାନଙ୍କୁ ନୂଆ ଜାଗା ବୁଲିବା ଏବଂ ଜଳଯାତ୍ରା କରିବା ବହୁତ ପସନ୍ଦ ହୋଇଥାଏ। କର୍କଟ ରାଶିର ଲୋକମାନଙ୍କ ମନରୁ କୌଣସି କଥାକୁ ବାହାର କରିବା ବହୁତ କଷ୍ଟକର ହୋଇଥାଏ। ଏମାନଙ୍କ ଉପରେ ଯେଉଁ ଜିନିଷର ପ୍ରଭାବ ପଡ଼ିଥାଏ, ତାହା ତାଙ୍କ ଜୀବନରେ ଚିରସ୍ଥାୟୀ ହୋଇ ରହିଯାଏ। ଏହି ରାଶିର ଲୋକମାନେ ଉପଦେଶବାଚକ ଅଟନ୍ତି ଏବଂ ସବୁବେଳେ କାହାକୁ ନା କାହାକୁ ବିଭିନ୍ନ ଉପଦେଶ ଦେଉଥାନ୍ତି। କର୍କଟ ରାଶିର ଲୋକମାନେ ନିଜ ଲୋକ ଏବଂ ବିଚାର ସହିତ ବହୁତ ଅଧିକ ଜଡ଼ିତ ରୁହନ୍ତି। ଭିଡିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।